ଆପଣଙ୍କର ସବୁ ଋଣ କରଜ ମୁକ୍ତି କରିବେ ଜଗତର ନାଥ ଜଗନ୍ନାଥ। ସତ୍ୟ ରହିଛି, କୌଣସି ଏକାଦଶୀରେ ଆପଣ ଯଦି ଜଗନ୍ନାଥ ମନ୍ଦିରକୁ ଯାଆନ୍ତି, ତାହେଲେ ଦକ୍ଷିଣ ଦ୍ୱାର ସମ୍ମୁଖରେ ଛିଡ଼ା ହୋଇ ନୀଳଚକ୍ରକୁ ଦେଖିବେ। ନୀଳଚକ୍ର ଆପଣଙ୍କର ଅତି ନିକଟରେ ଥିଲା ପରି ଦୃଶ୍ୟମାନ ହେବେ। ଆପଣ ନୀଳଚକ୍ରକୁ ଅନେଇ ଆପଣ ଋଣମୋଚନ ସ୍ତୋତ୍ରକୁ ଥରେ ମାତ୍ର ପାଠ କରନ୍ତୁ। ଋଣମୋଚନ ସ୍ତୋତ୍ର ପାଠ କରି ସାରିବା ପରେ ମୁକ୍ତିମଣ୍ଡପ ସାମ୍ନାରେ ଅଛନ୍ତି ଆଦି ନୃସିଂହ। ନୃସିଂହଙ୍କ ପାଖରେ କିଛି ତୁଳସୀ ଚଢ଼େଇ ଆପଣଙ୍କର ଋଣର ମୋଚନ କାମନା କରି ଆପଣ ଘରକୁ ଫେରନ୍ତୁ। ଦେଖିବେ, ଆପଣଙ୍କର କିଛି ଦିନ ମଧ୍ୟରେ ସମସ୍ତ ଋଣ କରଜ ମୁକ୍ତି ହୋଇଥାନ୍ତି ଆପଣ। କୌଣସି ବି ସମସ୍ୟା ଆସିନଥାଏ। କରନ୍ତୁ ଏଇ ଛୋଟିଆ ଉପାୟଟିଏ, ସଫଳତା ମଧ୍ୟ ଖୁବ୍ ଶୀଘ୍ର ପ୍ରାପ୍ତି କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଫଲୋ କରିବା ପାଇଁ ଆମ ଚ୍ୟାନେଲକୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା କାଳୀ।